ମୁଁ ଦିଲୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବେଷ୍ଟ ଟେକ୍ନିକାଲ ୟୁଟ୍ୟୁବ ଚ୍ୟାନେଲରେ। ସବ୍ ଫ୍ରେଣ୍ଡସ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯେଉଁ ବନ୍ଧୁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭୁବନେଶ୍ୱର ଆସନ୍ତା 2 ତାରିଖ ରାଜ୍ୟର ବାତ୍ୟା ଫନିର ପ୍ରଭାବ ଦେଖିବାକୁ ମିଳିବ। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ଅରେଞ୍ଜ ଓ ରେଡ୍ ଆଲର୍ଟ ଜାରି କରିଛି। ସେହିପରି ଅନୁସାରେ କେଉଁ ଦିନ କେଉଁ କେଉଁ ଆଲର୍ଟ ଜାରି ହେବ ଜାଣନ୍ତୁ। ତାରିଖ 2, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ରାୟଗଡ଼ା ଓ କନ୍ଧମାଳ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏସବୁ ସମୟରେ ଏସବୁ ସ୍ଥାନରେ କୁଆପଥର ବର୍ଷିବାର ଆଶଙ୍କା ରହିଛି। ତାରିଖ 3, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ରେଡ୍ ଆଲର୍ଟ ଜାରି କରାଯାଇଛି। ଏସବୁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତାରିଖ 3, ବୌଦ୍ଧ, କଳାହାଣ୍ଡି, ସମ୍ବଲପୁର, ଦେବଗଡ଼ ଓ ସୁନ୍ଦରଗଡ଼ ହଳଦିଆ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠାରେ ପାଗ ମେଘୁଆ ରହିବା ସହ କାଉ ବର୍ଷା ହୋଇପାରେ। ତାରିଖ 4, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜ ରେଡ୍ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ଏଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କଟକ, ଢେଙ୍କାନାଳ ଓ ଅନୁଗୁଳ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଏଠାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ବଙ୍ଗୋପସାଗର ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଫୋନି ଆଜି ସନ୍ଧ୍ୟାରେ ଅତି ଭୟଙ୍କର ସମୁଦ୍ରୀ ଝଡ଼ର ଅତ୍ୟନ୍ତ ଉଭୟ ସମୁଦ୍ର ଝଡ଼ର ରୂପ ଧାରଣ କରିଛି। ଏହି ସାମୁଦ୍ରିକ ଝଡ଼ ଏବେ ପୁରୀ ଠାରୁ 700 କିମି ଦୂର ଦକ୍ଷିଣରେ ରହୁଥିବା ବେଳେ ଏହା ଘଣ୍ଟା ପ୍ରତି 22 କିମି ବେଗରେ ଓଡ଼ିଶା ଉପକୂଳ ଆଡ଼େ ମାଡ଼ି ଆସୁଛି। ଏହା ଆସନ୍ତା 3 ତାରିଖ ଅପରାହ୍ନ ଗୋପାଳପୁର, ଚାନ୍ଦପୁର ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଏହା ପ୍ରଭାବରେ 2 ତାରିଖରୁ ରାଜ୍ୟର ଉପକୂଳ ଜିଲ୍ଲାଗୁଡ଼ିକ ପ୍ରବଳ ବର୍ଷା ଓ ଘଣ୍ଟା ପ୍ରତି 85 କିମି ପର୍ଯ୍ୟନ୍ତ ବେଗନ ପବନ ବୋହିବାର ଆଶଙ୍କା ରହିଛି। ଫନିର ମୁକାବିଲା ପାଇଁ କେନ୍ଦ୍ର ସରକାର ଆଗୁଆ 341 କୋଟି ଟଙ୍କା ସହାୟତା ଦେଇଥିବା ବେଳେ ଓଡ଼ିଶା 2ଟି ହେଲିକପ୍ଟର ଓ ଅତ୍ୟଧିକ NDRF ଟିମ୍ ପଠାଇବାକୁ ଅନୁରୋଧ କରିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଓଡ଼ିଶା ନିମନ୍ତେ ଆଜି ସ୍ୱତନ୍ତ୍ର ବାତ୍ୟାର ବୁଲେଟିନ୍ ଜାରି କରାଯାଇଛି। ସମୁଦ୍ରୀ ଝଡ଼ ଫୋନି ସ୍ଥଳଭାଗ ଛୁଇଁବ ବୋଲି ପବନର ବେଗ ଘଣ୍ଟା ପ୍ରତି 205 କିମି ପହଞ୍ଚିବାରେ ସମ୍ଭବ ରହିଛି। ତେବେ 3 ତାରିଖ ସକାଳୁ ଘଣ୍ଟା ପ୍ରତି 175 ରୁ 185 କିମି ପବନ ବୋହିବ। ଫନିର ପ୍ରଭାବ ମେ 2 ତାରିଖରୁ ଦକ୍ଷିଣ ଓଡ଼ିଶା ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟ ଧରଣର ଓ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବ ରହିଛି। ମେ 3 ତାରିଖ ଉପକୂଳ ଓ ଆନ୍ତର୍ଜାତୀୟ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ମେ 4 ତାରିଖ ଉତ୍ତର ଓଡ଼ିଶା ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଫନିର ସ୍ଥଳଭାଗ ଛୁଇଁବା ବେଳେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁର ଜିଲ୍ଲାର ସମୁଦ୍ର ଯୁଆଡ଼େ ପ୍ରାୟ 1.5 ମିଟର ଉଚ୍ଚତା ସ୍ଥଳରେ ଆଡ଼କୁ ମାଡ଼ି ଆସୁଛି। ଫନି ପ୍ରଭାବ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର କଞ୍ଚା ଘରଗୁଡ଼ିକ ଅଧିକାଂଶ କ୍ଷତିଗ୍ରସ୍ତ ହେବା ସହ ପୁରୁଣା କୋଠାଘର ମଧ୍ୟ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିବା ଯୋଗୁଁ ବିଦ୍ୟୁତ ଯୋଗାଣ ଓ ସେବା ବ୍ୟାହତ ହେବା ସହ ରେଳ ଓ ସଡ଼କ ମାର୍ଗ ଚଳା ପ୍ରବଳ ବାଧାପ୍ରାପ୍ତ ହେବ। ନଡ଼ିଆ ଓ ତାଳ ଗଛ ଗୁଡ଼ିକ ଭାଙ୍ଗି ପଡ଼ିବା ସହ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିବାର ଆଶଙ୍କା ରହିଛି। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟକୁ ଯିବା ଉପରେ ବାରଣ କରାଯାଇଥିବା ବେଳେ ସମୁଦ୍ର କୂଳରେ ରହୁଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହେବା ପାଇଁ ପରାମର୍ଶ ଜାରି କରିଛି। ଟ୍ରେନ୍ ଓ ସଡ଼କ ଯାତାୟତଙ୍କ ସମୟ ବନ୍ଦ ରଖିବା ସହ ଲୋକଙ୍କୁ ବାତ୍ୟା ସମୟରେ ଘରୁ ନ ବାହାରିବା ପାଇଁ କୁହାଯାଇଛି। ଡଙ୍ଗା ଓ ବୋଟ୍ ଚଳପ୍ରଚଳ ନ କରି ମଧ୍ୟ ପରାମର୍ଶ ଦିଆଯାଇଛି। ମୁଖ୍ୟ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆଜି ଫନି ମୁକାବିଲା ନେଇ ଏ ଉଚ୍ଚସ୍ତରୀୟ ପ୍ରସ୍ତୁତ ବୈଠକ ବସିଥିଲା। ରାଜ୍ୟ ସରକାର ଫନିର ମୁକାବିଲା ପାଇଁ ଆଗୁଆ ପ୍ରତିଶ୍ରୁତି ଆରମ୍ଭ କରିବା ସହ ସମୁଦ୍ର କୂଳରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ପହଞ୍ଚିବାର କାର୍ଯ୍ୟ ଆରମ୍ଭ ନିମନ୍ତେ ମାଇକ୍ ଯୋଗେ ପ୍ରଚାର କରିଛନ୍ତି। 2 ତାରିଖ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲା
जिलापाल मानंकु निर्देश दिया जायछि बात्या वर्षा और बन्या स्थिति रे लोक मानंकु बहुमुखी बात्या आश्रय स्थानांतर करिबा सह सेठारे खाद्य औषध और जेनेरेटर और आवश्यक सामग्री व्यवस्था करिबा मुख्य सचिव निर्देश दैछन्ति। प्रति बात्या आश्रय स्थली 150 जन लेखा स्वेच्छासेवी को संयुक्त करा जाएछि तथा वीडियो और नोडल ऑफिसर माने सीमाने सह सीधा सलक संपर्क रखिबे। राज्य रे 20 टी ओडरेफ टीम और 18 टी एनडीआरएफ टीम मुतयन करा जाएछि। अग्निशम विभाग मध्य स्वतंत्र उपकरण सह जागण रखिबा बेले बाहिनी मध्य स्वतंत्र उपकरण सजाग रखिबा निर्देश दिया जाछि। स्वतंत्र रिलीफ कमिश्नर विष्णु पदक सेठी कहिछन्ति जे फनी बात्या मुकाबिला ओडिशा प्रस्तुत अछि। क्षय क्षति कमाइबा पई प्रशासन आवश्यक पदक्षेप नेबा कहा जाछि। फनी निमन्ते सतर्क रखिबा को राज्य सरकार निमन्ते जिलापाल मानंकु निर्देश जारी कहिछि। पाणिपाग विभाग पक्षरु 2 तारिख रे गजपति गंजाम ओ पुरी खोर्धा रायगढ़ा ओ कंधमाल जिला रे हलदिया वार्निंग मेसिंग जारी करा जाइथिबा बेले 3 तारिख पुरी गजपति गंजाम खोर्धा नयगढ़ कटक जगतसिंहपुर जाजपुर भद्रक केन्द्रापड़ा बालेश्वर कंधमाल रायगढ़ा अनुगुल ढेंकाना केन्दुझर मयूरभंज जिलार रेड अलर्ट जारी करा जाइथिबा सह प्रबल रु अति प्रबल वर्षा हेबार संभावना रही। भिडियोटी को भल लगे सेयार करें।